ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘରକୁ ଆସିଥିଲା ଛତୁ। ମୁଁ ଯେତିକି ଜାଣିଛି, ଛତୁ ଗୋଟେ ଏମିତିକା ଜିନିଷ, ସେଇଟା ସମସ୍ତଙ୍କର ଫେଭରାଇଟ୍ ଆଉ ମୋର ବି ଫେଭରାଇଟ୍। ଛତୁକୁ ମୁଁ କେମିତି ପ୍ରସ୍ତୁତ କଲି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଛତୁ ସବୁକୁ ଏଇ ଟାଇପ୍ର କରି କାଟି ଦେଇଛି। ନେକ୍ସଟ ଗୋଟେ ବଡ଼ ସାଇଜ୍ର ଆଳୁକୁ ନେଇ ତାକୁ ଏମିତି ଚାରି ଫାଳ କରି ତାପରେ ଛୋଟ ଛୋଟ କରି କାଟିଦେଲି, କାରଣ ଛତୁରେ ଏମିତି ଛୋଟ ସାଇଜ୍ର ହିଁ ଆଳୁ ଭଲ ଲାଗେ। ତାପରେ ମୁଁ ଆଳୁ ସବୁକୁ ଭଲ ଭାବରେ ଧୋଇ ଦେଇ ଗୋଟେ ବଡ଼ ବାଉଲରେ ରଖିଦେଇଛି। ତାପରେ ଆଉ ଗୋଟେ ବାଉଲରେ କିଛି ପାଣି ଓ କିଛି ହଳଦୀ ପକାଇ ଏବଂ ସେଥିରେ ସବୁ ଛତୁକୁ ପକାଇଦେଲି। ଥିବା ଜୀବାଣୁ ସବୁ ମରିଯିବେ। ଏବେ କଢ଼ାଇରେ କିଛି ତେଲ ପକାଇବା। ଆଗରୁ କାଟି ରଖିଥିବା ଆଳୁ ସବୁକୁ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ତ ପ୍ରାୟ ଆଳୁ ସବୁ ବ୍ରାଉନ୍ କଲର୍ ହୋଇସାରିଲାଣି। ପ୍ଲେଟ୍କୁ କାଢ଼ିଦେବା। ନେକ୍ସଟ ଯେଉଁ ସବୁ ଛତୁକୁ ହଳଦୀ ପାଣିରେ ଭିଜାଇ ରଖିଥିଲି, ସେସବୁକୁ ଚିପୁଡ଼ିକି ଭଲ ଭାବରେ ରଖିବା। ଯଦି ଛତୁ ସବୁକୁ ଭଲ ଭାବରେ ନ ଚିପୁଡ଼ିବା, ଆପଣ ଯେତେ ଭାଜୁଥିବେ, ସେଥିରୁ ସେତେ ହିଁ ପାଣି ବାହାରୁଥିବ। ଏବେ ଛତୁକୁ କଢ଼ାଇ ଭାଜିବା, ଯେମିତି ପାଣି ମରିବା ଯାଏଁ। ଏବେ ତ ଛତୁ ଆମର ହୋଇସାରିଲାଣି। ପ୍ଲେଟ୍କୁ ବାହାର କରିଦେବା। ସବୁ ସରିଲା। ଚାଲନ୍ତୁ ଏବେ ଯିବା ମେନ୍ ପ୍ରୋସେସିଂକୁ। ଏବେ ମୁଁ କଢ଼ାଇରେ ଆଉ କିଛି ତେଲ ପକାଇଛି। ଆଗରୁ ବାଟି ରଖିଥିବା ପେଷ୍ଟ ସବୁକୁ ପକାଇ ଦେଇଛି। ସେଥିରେ ମୁଁ ପିଆଜ, ରସୁଣ, ଅଦା, ଜିରା, ଟମାଟୋକୁ ମସଲାରେ ଆଡ଼୍ କରିଥିଲି। ମସଲାରୁ ପାଣି ମରିବା ପର୍ଯ୍ୟନ୍ତ କଷିବା। ସେଥିରେ ଏବେ କିଛି ମସରୁମ୍ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସେସବୁକୁ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲ ଅଲଗା ହୋଇଯାଏ। ତେଲଠୁ ତ ମସଲା ଅଲଗା ହୋଇସାରିଲାଣି। ଆଗରୁ ଭାଜିକି ରଖିଥିବା ଆଳୁ ସବୁକୁ ଆଡ଼୍ କରି ଗୋଳାଇ ଦେବା, ଯେମିତିକି ଛତୁ ଓ ଆଳୁ ସହ ମସଲା ଭଲ ଭାବରେ ମିଶିଯାଏ। ଏବେ ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେଇଛି, କାରଣ ମୋତେ ଟିକେ ଝୋଳ ରହିଲେ ଭଲ ଲାଗେ। ଆପଣଙ୍କୁ ଯଦି ଝୋଳ ପସନ୍ଦ ତ ଆପଣ ଆଡ଼୍ କରିପାରିବେ। ଏବେ ତ ଛତୁ ଆମର ଠିକ୍ ଭାବରେ ହୋଇସାରିଲାଣି। ଲାଷ୍ଟକୁ କିଛି ଗରମ ମସଲା ଆଡ଼୍ କରି ଚୁଲିରୁ ଓହ୍ଲାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଗରମା ଗରମ ସର୍ଭ କରି ରୁଟି କିମ୍ବା ଭାତ ସହିତ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।